ଆମର କିଛି ଦାବି ନାହିଁ, ସେ 50 ଫୁଟ ଉପରେ ଯେଉଁ ପିଲାଟା ବସିଛି ଦାବିଟା ତାର, ଆମେ ତା ଜୀବନ ବଞ୍ଚାଇବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ 7 ଦିନ କାଳ ସେ ବସିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ମୁହଁରେ 500 ମିଟର ଦୂରରେ, ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାର ଡେଭଲପମେଣ୍ଟ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେଲେ, ତାକୁ କେମିତି ପୂରଣ କଲେ ମୋତେ ଜବାବ ଦିଅନ୍ତୁ। ଏବଂ ସେ ବର୍ତ୍ତମାନ କହୁଛି ଯେ ମୁଖ୍ୟମନ୍ତ୍ରୀ ଯଦି ଦେଖା କରିବେ କିମ୍ବା ତା ଅଫିସରୁ ଗୋଟେ ଚିଠି ଆସିବ ତାହେଲେ ମୁଁ ଓହ୍ଲେଇ ପଡ଼ିବି। ଆମେ ସେଇ କଥା ସିଏମ୍ଙ୍କୁ ସମ୍ଭବତଃ 7 ଦିନ ହେଇଗଲାଣି ନା, ସିଏ ମୋ ପାଖରେ ଖବର ନାହିଁ। ଆମେ ସେଇ କଥା ସିଏମ୍ଙ୍କୁ କହିବାକୁ ଯାଉଛୁ, ସିଏମ୍ଓକୁ କହିବାକୁ ଯାଉଛୁ, ବର୍ତ୍ତମାନ ଅଟକା ଯାଇଛି ନାହିଁ, ଆମେ ଯିବୁ ନା ହେଲେ ଅଟକେଇ ଅଟକେଇବାକୁ କି ଅପେକ୍ଷା କରିନୁ, ଆମେ ଯିବୁ ହେଲେ ଚାଲିବେ। ହଁ ନିହାତି ଭାବରେ ଆପଣ ଦେଖୁଥିଲେ ନିବେଦିତା, ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଫାଇଟ୍ କରେ ଆପଣ ଲ ଆଣ୍ଡ ଅର୍ଡର୍ ବ୍ରେକ୍ କରନ୍ତୁ, ଆପଣ କେଉଁ ବି ଆଟେମ୍ ନିଅନ୍ତୁ, ସତ୍ୟାଗ୍ରହରେ ବସନ୍ତୁ, କିନ୍ତୁ ସୁଇସାଇଡ୍ କରିବାଟା କେବେ ବାଟ ନୁହଁ। କିନ୍ତୁ ମୁଁ ଦେଖୁଛି ଯେ ପୋଲିସ ପ୍ରଶାସନ ଆମକୁ ଅଟକେଇବାରେ ଯେତିକି ବ୍ୟଗ୍ର, ସେ ପିଲା କେମିତି ଓହ୍ଲେଇବ ଯେତିକି ବ୍ୟଗ୍ର, ସେ ପିଲା ଏଦିନ ବସିଲାଣି କେମିତି ସିଏମ୍ଙ୍କୁ ଭେଟିବ କି ନାହିଁ, ଯଦି ସିଏ ନାହାନ୍ତି ତାଙ୍କ ବଦଳରେ ଆଉ କିଏ ଅଛନ୍ତି ଯିଏ ଭେଟିବେ, ଏ ସମସ୍ୟାର ସମାଧାନ କରିବେ, କେହି ତତ୍ପର ନାହିଁ। ସମସ୍ତେ ଖାଲି ଓହ୍ଲେଇ ଆସନ୍ତୁ, ମିଛ କଥା କହି ତାଙ୍କୁ ନେଇ ଆସ, ଇଏ କ'ଣ, ଇଏ କି ପ୍ରହସନ ଚାଲିଛି? ଆମେ ତ ଯାଉଛୁ, ଆମେ କେଉଁଠି ସ୍ଲୋଗାନ ଦେଇଛୁ ମୁର୍ଦ୍ଦାବାଦ କି କ'ଣ, ଆମେ କିଛି କହିଛୁ, ଆମେ ସିମ୍ପଲ ଭେଟିବା ପାଇଁ ଯାଉଛୁ। ଆମ ଚିଫ୍ ମିନିଷ୍ଟର ଆମେ ଭେଟିପାରିବୁ ନାହିଁ, ଆମେ ତମେ ଆମକୁ ଅଟକଉଛ, ତମେ ଗୋଟେ ବ୍ୟାରିଅର ହେଇଛ ଆମକୁ ଭେଟିବାରେ। ଆମ ସିଏମ୍ଓ ବହୁତ ମାନେ ଭଲ, ଦୁଇଟା ପ୍ରକାର କଥା ହେଇଥିବ, ୟା ତ ସିଏମ୍ଙ୍କ କାନରେ କଥା ପହଞ୍ଚୁନି ଯେ ଆପଣଙ୍କ ପରିବାର ଗୋଟେ ପିଲା ଆପଣଙ୍କୁ ଭେଟିବା ପାଇଁ ଏତେ ଦୂରରୁ ଆସିଛି, ନାହିଁ ତ ସିଏ ଇନହ୍ୟୁମାନ ଲେବୁଲ୍କୁ ପହଞ୍ଚି ଗଲେଣି, ଏତେ ସମ୍ବେଦନହୀନ ହେଇଗଲେଣି ଯେ କେଉଁ ପିଲା ମରୁ ବଞ୍ଚୁ ତାଙ୍କୁ କିଛି ଲେଣଦେଣ ନାହିଁ। ବାହାରୁ ଅଭିନେତା ଅଭିନେତ୍ରୀ ଆସିଲା ବେଳକୁ ଆପଣ ଜର୍ସି ଧରି ଫଟୋ ଉଠୁଛନ୍ତି, ଟାଇମ୍ ଅଛି ଟି? ସେ ଆପଣଙ୍କ ପିଲାଟା ଆପଣଙ୍କ ରାଉରକେଲାର ପିଲା, ପଶ୍ଚିମ ଓଡ଼ିଶା ପାଇଁ ଆପଣଙ୍କ ଅନ୍ତର ଏତେ କାନ୍ଦୁଛି, ରାଉରକେଲାର ବିକାଶ ପାଇଁ ସେ ଆସିଛି, ଚାକିରି ମାଗିବା ପାଇଁ ଆସିଛି, ନା ଦରମା ବଢ଼ାଅ ବୋଲି କହିବା ପାଇଁ ଆସିଛି, ନା ଏକଥା ବି କହୁଛି ତମେ ଲେଖିକି ଦିଅ ଯେ ଅମୁକ ତାରିଖ ସହ ତମେ କରିଦେବ ବୋଲି। ଆପଣ କେବଳ ରିମାଇଣ୍ଡ କରେଇବ, 2018 ସେ ଆପଣ ଭେଟିଥିଲା, ଏବେ କାହିଁ ଭେଟିପାରିବନି? ଆପଣଙ୍କ ମହାପ୍ରଭୁ ଆପଣଙ୍କୁ କାହିଁ ଭେଟିପାରିବେ ନାହିଁ? ତାହେଲେ ଆପଣ ନିଜକୁ କାହିଁକି ଲୋକଙ୍କ ନେତା କହୁଛନ୍ତି? ଆପଣ ଲୋକଙ୍କ ଭୋଟ ପାଇକି ନେତା ହେଇଛନ୍ତି ନା କାହା ପଇସା ନେଇକି ତମେ ଆପଣ ନେତା ହେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ଦେଶର ନାଗରିକ ହିସାବରେ, ଆପଣ ଆମକୁ ଭେଟିବେ। ଆଜି ଯଦି ଟ୍ୟାପ୍ ଉନ୍ମୋଚନ କରିବା ପାଇଁ ଯାଇପାରୁଛନ୍ତି ମୁକ୍ତିକାନ୍ତ, ସେଠି କାହିଁକି ଭେଟ କରିବେ ନାହିଁ? ଆଉ ସେ ପିଲା ଶୁଣିବାର ମୁଡ଼ରେ ନାହିଁ, ଆମେ କେମିତି ବୁଝେଇବୁ? ଏ ପୋଲିସ ବାବୁମାନେ ଆମକୁ ତ ଅଟକେଇଲେ, ଆପଣ ତ ଯାଉଥିଲେ, ଆପଣ ଏବେ ଯାଉଥିଲେ ଯେ ନବୀନ ପଟ୍ଟନାୟକ ଆଟଲିଷ୍ଟ ଗୋଟେ ଲେଟର କରନ୍ତୁ, ତାଙ୍କୁ ସାକ୍ଷାତ କରିବେ ବୋଲି ସେ ଓହ୍ଲେଇଯିବେ ବୋଲି ଆପଣଙ୍କୁ ଏଠି ଅଟକାଯାଇଛି? ଆମେ ତ କହିଲୁ ନା ଯେ ଆମକୁ ମତେ ଲାଗୁଛି ପୋଲିସ ବାବୁମାନେ ଚାହୁଁନାହାନ୍ତି ଆମେ ନବୀନ ପଟ୍ଟନାୟକ ଆମ ସିଏମ୍ଙ୍କ ସହିତ ଆମେ ଭେଟୁ, କାରଣ ଆମ ସିଏମ୍ ଏତେ ନିର୍ଦ୍ଦୟ ହେଇଥିବେ ମତେ ଲାଗୁନି, ତେଣୁ ବୋଧ ହୁଏ ଏମାନେ ସିଏମ୍ଙ୍କ କାନରେ କଥା ପକାଉ ନାହାନ୍ତି ଯେ ଏମିତି କଥା ହେଉଛି ଆପଣଙ୍କୁ ଭେଟିବା ପାଇଁ କି ଆସୁଛି, କାରଣ ଏମାନେ କାହାକୁ କଲ୍ କରୁଛନ୍ତି ଆମେ ଜାଣିପାରୁନୁ, ଆଙ୍କ କଲ୍ ସିଏମ୍ର କେବେ ଯାଇ ପହଞ୍ଚି ନା ନାହିଁ ଆମେ ଡାଉଟ୍ରେ ଅଛୁ, ଏମାନେ କାହାକୁ କଲ୍ କରୁଛନ୍ତି ନାହିଁ ହେଇପାରିବନି, ଆମେ ଚେଷ୍ଟା କରୁଛୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ଧୈର୍ଯ୍ୟ ଧରୁଛୁ, ରୁଚିକା କେସ୍ରେ ଧୈର୍ଯ୍ୟ ଧରିଲୁ, ଏ କେସ୍ରେ ବି ଧୈର୍ଯ୍ୟ ଧରିକି ବସୁଛୁ, ଆମେ ସିମ୍ପଲ୍ ୱେରେ ଯାଉଛୁ, ସିଏମ୍ଙ୍କୁ ଆମର ଭେଟିବୁ, ଆମ ସିଏମ୍ ଆମେ ଭେଟିବୁ, ଏଇଟା ରହିବୁ।